आमर जो प्रातकालीन सत्संगर जो रही अध्याय आरंभ हो काली जेहेतु रविवार अच्छी 13 तारीख काली 5:15 5:30 मिनट जो बसवा यही कथा जो आलोचना हम आज से ही ध्यान भितर का रखा तापाई आउ अलग कार्यक्रम हम ना आज विचार आम गुरुजी गोटे लेखार नवा से निज लक्ष्य उपर निजे केन्द्रित रह फोकस ऑन योर ऑब्जेक्टिव आमर लक्ष्य आमर ना अधिकांश लोक करू करू काम कर आम जब करू करू करवा हूँ जहाँ हम तेणु गुरुजी निर्देश है निजर लक्ष्य उपर केन्द्रित हो लक्ष्य केवल भूल साधारण तो कहीं कथा कहगला जे आम समस्ते बास्तव में सबू लोके सुखी रहा सफल रहा चाहते से प्रथम जोटा करवा कथा से एक नंबर में जे आग निजे गोटे निजर आदर्श को विचार करछ कौटा मुझे करी कौन हाँपी मुझे चाहूँगी सीटा को आगे बाछापी पड़ो आ ट्रेंडम कले हेनी मुझे करदेवी जहाँ हो जहाँ हम सेमती ना भल कर चिंतन मनन करी गंभीरता नहीं करी मुझे कौटा को दुनिया में बहुत लोग बहुत कथा करूँ द्वारा प्रभावित होनी मोर निजस्व अनुशीलन द्वारा आनालीसी द्वारा मुझे ठीक करी मुझे कौन करी एवं से जो आदर्श को मुझे विचार करी निश्चित करी मुझे यह चाहूँगी यह हेबी मो जीवन में सहीटा को मुझे फलो करी ता मैंने निज दृष्टिटा को सही निबद्ध करने पड़ो मोर जो लक्ष्य व्यक्ति जो लक्ष्य ये क्या भाई हम अर्जुन भाई हम अर्जुन को से मछर आखि को स्वरबिद करने कहला कि चढ़ईर आखि को स्वरबिद करने कहला किसी लक्ष्य ना से गोटे कथा केवल लक्ष्य रखते अन्न भाई मैंने पारे केवल अर्जुन सफल है कारणटा थी विशेषत्व थी जोटा कहला से पूरा पूरी धरिकी रखुले विशेषत्व तेणु आम प्रथम कथा है आम दृष्टि को आम आम लक्ष्य उपर निबद्ध कर रखा आम से डगमग हवानी टलम हवानी बड़ कथा हूँ अंर विशेषत्व कौन अच्छी गुण कौन अच्छी अवगुण कौन अच्छी तापर आम ध्यान दे दौचे से आमर जो रही लक्ष्य पथर जा टलम हो जाने कहूँ अंर अवगुण को देखना अंर विशेषत्व गुण को मत देखना यार अर्थ कौन टे बुझापे पड़ो अंर अवगुण को देखनी अंर दोष को देखनी त्रुटि को देखनी यार अर्थ कौन यार जदि आम परदोष दर्शन करवा अंर दोष को देखा तालोले आम पॉजिटिव आड़क जावा ना नेगेटिव आड़क जावा परदोष दर्शन गोटे नेगेटिव तत्व तेणु आम नेगेटिव आड़क चल जाऊे कादु मेचे अच्छी आम गोटे टेकाट पकईद अटोमेटिकाली से किसी छिटा आम उसीज आम कपड़ा उपर पड़ज जितेबले भी आम अंर आम जानू एक कथा कितना एक सत्य जिते आम अंर किसी कथ कौ प्राय तो घरे बसला बेले कौटी बसला बेले कथा बेले आम अगर विषय में बेस चर्चा करूँ खराब कथ गुड़क यहाँ से कला यहाँ ये कला ताफल कौन हम ना आम आम चेतनार स्तर को तल को नुआई दौ नेगेटिव को तल धरवा नेगेटिव तो हाँ निजे ना खट उपर जो बस ग्लास पा तले थी तो पा ग्लासटा को आने चाहिए निजे क्या न पचारिकी न कहीकि क्या साज न नहीं तो सी नई बसे कारण खटटा उच्चर अच्छे पा ग्लासटा तले अच्छी से नईले जाए पा ग्लास धरी पार मैंने से चेतनाटा से बेड कला जैनाचार्य जड़े थे उमाश्रमी तत्वार्थ तो श्रुति बोले गोटे ग्रंथ से लिखुते छः दिन गला से जड़े परम शिष्य से यही कथा पचारे आगे कौन हम जदि आम परनिंदा करवा जैनाचार्य उमाश्रमी से कही तुम्हें नीच गोत्र को चल नीच कूल को चल जाम उच्च गोत्र को उच्च कूल जन्मलाभ करना तेणु सावधान हो जाओ भूल के निंदा पर निंदा पर दोष दर्शन करो ना खराब तौक चल जाओ तुम रिवल्यूशन विकास बाधाप्राप्त हो तुम तौक जीव उपर को उठा कथा तुम चेतना स्तर को तौक से खसई दब आ शांति पाइबना नेगेटिव थी आम शांति कमी पाइबा यहाँ तो बुझेगा अवगुण को देखानी कह रुँ गुण को विशेषत्व जनकर जब अच्छी देखापी कहीं मना कर गुरुजी से लक्ष्यटा कौन देखते देखते से कहते जड़े लोक भल गीत गाँच सीटा विशेषत्व आम शुणिले भारी भल लगे आप सांगे सांगे भाभीदे मुझे भी संगीत गाय गीत गाइबि मुझ संगीतज्ञ होगी भल गायक गोटे होमती करना बोली गुरुजी कहते गुरुजी कहार अर्थ है आग तुम रुचि को लक्ष्य कर तुम परिश्रम को लक्ष्य कर तुम प्रिफरेन्स को लक्ष्य कर तुम भितर गीत गाइबापी किसी रुचि अच्छी कि जदि अच्छी तेल तार प्रयास तुम कर से दिग्वे चल लक्ष्यता को नियो कि तुम गीत गाइबा प्रति किसी भी रुचि ना पसंद ना खाली गोटे दिन शुणी देखिए भल लगुच्छी कहीकि तुम भाव मुझ गीत गाइबी तो सेमती सफल हो पारे
ତେଣୁ ଯାହା ଅନ୍ୟଠି ଦେଖିଲ ଯଦି ସେ ପ୍ରିୟ ଅଛି ତୁମର ରୁଚି ଅଛି ପସନ୍ଦ ଅଛି ସେଆଡ଼କୁ ଯିବାର କିଛି ଅସୁବିଧା ନାହିଁ। ଏଇଟା ହେଉଛି ବଡ଼ କଥା। ଯଦି ଏଇଟାକୁ ନ କରିକି ଲୋକ ଯାଉଛନ୍ତି ନା ସେଥିପାଇଁ ଫଳ ମିଳୁନାହିଁ। ଭଲ କି ମନେ ରଖିବା ଏଇଟା, ଯଦି ପ୍ରିୟ ଅଛି ତାହେଲେ ଆମେ ସେ ଦିଗରେ ଯିବା, ଯେତେ ଚେଷ୍ଟା କଲେ ଆମକୁ ମିଳିବ। ଆଚ୍ଛା, ସେଥିପାଇଁ ଆଉ ଗୋଟେ କଥା ରହିଲା, ଆମେ ଲକ୍ଷ୍ୟ ପ୍ରାପ୍ତି ଲକ୍ଷ୍ୟକୁ ସ୍ଥିର କରିଦେଲା ପରେ ସତ୍ୟ ନିଷ୍ଠା ସହିତ ସଚ୍ଚୋଟତା ସହିତ ପରିଶ୍ରମ କରିବା ପାଇଁ ପଡ଼ିବ। କମ୍ ଭାବିବା କରିବା ବେଶୀ, ଏଇଟା ନହେଲେ ହବନି। କମ୍ ଭାବିବା ଏବଂ ସେଥିପାଇଁ ଗୋଟେ ସୁନ୍ଦର କଥା ଅଛି, ଜଣେ ମହାନ ଲୋକ ତାଙ୍କ ନାଁ ତ ନାହିଁ ସେ ଆନୋନିମସ୍, ସେ କହିଥିଲେ ଇଫ୍ ୟୁ ୱିଶ୍ ଟୁ ଗେନ୍ ସକ୍ସେସ୍, ଯଦି ତୁମେ ଚାହୁଁଛ ସଫଳ ହେବା ପାଇଁ କୌଣସି କଥାରେ, ଧରିନିଆ ଯେଉଁ ସିଡ଼ି ଚଢ଼ିବ ଜଣେ ପାଞ୍ଚ ମହଲା ଚଢ଼ିବ, ସେଇଟା ସଫଳତା ତାର। ପାଞ୍ଚ ମହଲା ଉପରକୁ ଚଢ଼ିଗଲେ ସେ ଭାବୁଛି ମୁଁ ସଫଳ ହେବି, ସେ ତଳେ ଠିଆ ହେଇକି ଯଦି ଦେଖିକି ରହିବ ଅନେଇକି ରହିବ କେତେଟା ପାହାଚ ଅଛି, ତାହେଲେ ସମୟ ନଷ୍ଟ ହେଇଯିବ। ତେଣୁ ଜଣେ ଆନୋନିମସ୍ ବ୍ୟକ୍ତି, ବିଦ୍ୱାନ ବ୍ୟକ୍ତି ଲେଖିଛନ୍ତି, ଇଫ୍ ୟୁ ୱିଶ୍ ଟୁ ଗେନ୍ ସକ୍ସେସ୍, ଯଦି ସଫଳ ହେବା ପାଇଁ ଚାହୁଁଛ, ଡୁ ନଟ୍ ଷ୍ଟେୟର୍ ଅଫ୍ ଦ ଷ୍ଟେପ୍, ଷ୍ଟେପ୍ ଗୁଡ଼ାକ ଯେଉଁ ପାଞ୍ଚ ଗୁଡ଼ା ଅଛି ତାକୁ ଦେଖିକି ରହିଯାଉନି, ଷ୍ଟେପ୍ ଅନ୍ ଦ ଷ୍ଟେୟର, ଷ୍ଟେୟର କହିଲେ ଯେଉଁ ସିଡ଼ି ରହିଛି ତା ଉପରେ ପାଦ ପକେଇ ଚାଲ, ତୁମେ ତାକୁ ଷ୍ଟେପ୍ ଗୁଡ଼ାକୁ ଷ୍ଟେୟର କରି ରଖନ୍ତି, ଦେଖିକି ରହନ୍ତି, ଷ୍ଟେୟର ମାନେ ଦେଖିବା ରହିଯାବ, ସେମିତି ହେଲେ ରହିଯିବ, ଖାଲି ଦେଖୁଥିବ କିଛି କରିପାରିବନି। ଆଉ ତା ବଦଳରେ ତୁମେ କ'ଣ କର, ଷ୍ଟେପ୍ ଅନ୍ ଦ ଷ୍ଟେପ୍, ଷ୍ଟେୟାର, ଷ୍ଟେପ୍ ଅନ୍ ଦ ଷ୍ଟେୟାର, ଷ୍ଟେୟାର ଷ୍ଟେୟାର କେସ୍ ଯେଉଁ ଆମେ କହୁଛେ ସିଡ଼ି, ସେଠି ଯେଉଁ ପାଉଛ ତା ଉପରେ ପାଦ ପକେଇ ପକେଇ ଚାଲ। ସେଠି ଗୁରୁଜୀ କହିଲେ ତମେ ବେଶୀ ଭାବୁଛ ଗୋଟେ କଥାକୁ ନେଇକି, ସେଟା ବନ୍ଦ କର, କାମ ଅଧିକ କର, ତାର ଅର୍ଥ ମୁଁ ଏ କଥାକୁ ଆମେ ବୁଝିଲେ। ଆଉ ଗୋଟେ କଥା, ଯେତେବେଳେ ଲକ୍ଷ୍ୟ ଦିଗରେ ଯିବା ଆମର ଆତ୍ମବଳ ଦରକାର, ଆତ୍ମବଳ ସମ୍ପନ୍ନ ନହେଲେ ଆମେ କାମ କରିପାରିବାନି। ଆତ୍ମବଳ ସମ୍ପନ୍ନ ହେବା ପାଇଁ ହେଲେ, ଜାଗ୍ରତ କରିବା ପାଇଁ ହେଲେ, ଆମକୁ ନିର୍ଦ୍ୱନ୍ଦ ହେବା ପାଇଁ ପଡ଼ିବ, ପ୍ରସନ୍ନ ହେବା ପାଇଁ ପଡ଼ିବ। ଦ୍ୱନ୍ଦ୍ୱ ରହିଲେ ହେବନି, ସନ୍ଦେହ ରହିଲେ ହେବନି, ଶଙ୍କା ରହିଲେ ହେବନି, ମୁଁ ଏଇଟା କରିପାରିବି କି ନାହିଁ, ସେଟା ଆମର ଆତ୍ମବଳକୁ ଜାଗ୍ରତ କରିପାରିବନି। ଆଉ ପ୍ରସନ୍ନ ଚିତ୍ତରେ କାମ କରିବା ପାଇଁ ପଡ଼ିବ, ଥରେ ନିଶ୍ଚିତ ହେଇଗଲେ ମୁଁ ଏ କାମ କରିବି, ତେଣୁ ନିଶ୍ଚିତ ତୁମେ ଯିବ ଆଗକୁ ଯିବ। ନିଶ୍ଚିନ୍ତତା ତାର ବଡ଼ ଗୁଣ ହେଉଛି, ନିଶ୍ଚିନ୍ତତା, ପ୍ରସନ୍ନତା, ସନ୍ତୋଷ ରହିବ, ସନ୍ତୋଷ ରହିବ। କାମଟା ତ ଆମେ କରୁଛେ, ଅଧିକାଂଶ ଲୋକ ଦୁଇ ପ୍ରକାର ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି ସେମାନେ କାମକୁ ମୋଟେ ଭଲ ପାଆନ୍ତିନି କିନ୍ତୁ ବାଧ୍ୟବାଧ୍ୟତାରେ କାମ କରୁଛନ୍ତି, ଆଉ କେତେ ଲୋକ ଅଛନ୍ତି କାମକୁ ଭଲ ପାଇବା ପାଇଁ ଅଛନ୍ତି, କାମକୁ ଭଲ ପାଇ କରିବେ। ସେ ସମ୍ବନ୍ଧରେ ଜଣେ କହିଛନ୍ତି ଗବେଷକ, ଲଭ୍ ଦ ୱାର୍କ, କାମକୁ ଭଲ ପାଇକରି କାମ କର, ଲଭ୍ ଦ ୱାର୍କ, କାମକୁ ଭଲ ପାଇକରି ଯଦି କାମ କରିବା ତାର କାମର କ୍ୱାଲିଟି ସୁପେରିୟର ହେଇଯିବ। ଦେଖ ଏଇଟା ବଡ଼ କଥା, କାମର ଗୁଣ କ୍ୱାଲିଟି ବଡ଼ ହେଇଯିବ, ଭଲ ହେଇଯିବ, ଯଦି ତୁମେ କାମକୁ ଭଲ ପାଇକି କରିବ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ, 100ରୁ 99 ଲୋକଙ୍କ କ୍ଷେତ୍ରରେ କାମଟାକୁ ଓଜ ବୋଲି ଭାବି କରାଯାଏ, ସେ କ୍ରାନ୍ତି ଆସିଯାଏ। ଆଉ ଯଦି କାମକୁ ଭଲ ପାଇକରି କରିବ, ଯେଉଁ ବି କାମ ଆସୁଛି ହାତକୁ ଆମକୁ, ତାହେଲେ କାମର ଗୁଣବତ୍ତା ବଢ଼ିବ ଏବଂ ଆମେ ଭିତରକୁ ଶାନ୍ତି ପାଇବା। ଯେଉଁଦିନ ଆମେ ଭଲ କରି କାମ କରୁଛେ, ଶିକ୍ଷକ ବହୁତ ଭଲ କରି ପାଠ ପଢ଼ାଉଛି, ଡାକ୍ତର ଭଲ କରି ରୋଗୀକି ଦେଖିଛି, ଗୋଇଂ ବିୟଣ୍ଡ ହିମସେଲ୍ଫ, ତାର ଯେତିକି କରିବାର ଥିଲା ଡ୍ୟୁଟି ଅନୁଯାୟୀ ସେତିକି ବାହାରକୁ ଯାଇକି ସେ କରିଛି, ସେଥିରେ କାହିଁକି ଭଲ ଲାଗୁଛି, ସେଇଟା ହେଉଛି କଥା। ଆଦି ଶଙ୍କରାଚାର୍ଯ୍ୟଙ୍କ କଥା ଗୋଟେ ମନେ ପଡ଼ିଲା, ଦେଖିବା ତାକୁ ପଚାରିବା ସେ କ'ଣ କହୁଛନ୍ତି ଏଥିରେ। ସେ କହିଲେ ତୁମେ କାମ କ'ଣ କରିବ, ଆଗ ଶୁଣ, କାମ ଆଗ କରନି, ତୁମ କାମ ହେଲା, ୟୋର୍ ୱାର୍କ ଇଜ୍ ଟୁ ଡିସ୍କଭର ୟୋର୍ ୱାର୍କ, ତୁମେ ଆଗ କାମକୁ ଆବିଷ୍କାର କର, କ'ଣ ତୁମେ ଚାହୁଁଛ, କେଉଁ କାମ କରିବା ପାଇଁ ଚାହୁଁଛ, କିଛି ନ ବୁଝିକି ଖାଲି ଫଟକିନି କାମ କରିଦେଲେ ହେବନି। ତମ ପ୍ରଥମ କାମ ହେଲା କାମ କରିବା ନୁହେଁ, ଆମେ କ'ଣ କରୁଛେ ସାଙ୍ଗେ ସାଙ୍ଗେ କାମଟାକୁ ନେଇଯାଉଛେ ହାତକୁ ନା। ଆଦି ଶଙ୍କରାଚାର୍ଯ୍ୟ ମହାତ୍ମା କହୁଛନ୍ତି ଯେ କାମ କି, ତମର ପ୍ରଥମ କାମ ହେଲା କାମଟାକୁ ଆଗ ଦେଖ, ନିରୀକ୍ଷଣ କର, ଆବିଷ୍କାର କର କେଉଁ କାମ ସିଏ, ତାପରେ କ'ଣ କର ସେ କହୁଛନ୍ତି, ଏଣ୍ଡ ଦେନ୍ ୱିଥ୍ ଅଲ୍ ୟୋର୍ ହାର୍ଟ ଟୁ ଗିଭ୍ ୟୋର୍ ସେଲ୍ଫ ଟୁ ଇଟ୍, ପୁରା ହୃଦୟର ସହିତ ସବୁକିଛି ସେ କାମକୁ ଲଗେଇ ଦିଅ, ଦେଇଦିଅ, ଅର୍ଥାତ୍ ତଲ୍ଲିନ ହେଇଯାଅ, ଏକାକାର ହେଇଯାଅ, ଏକୀଭୂତ ହେଇଯାଅ କାମ ସହିତ, ତାହେଲେ ଯାଇକି କାମ ଠିକ ହେବ, ତା ନହେଲେ ହେବନି। ଏଇଟାକୁ ଆମେ ମନେ ରଖିବା, ମନକୁ ନିର୍ଦ୍ୱନ୍ଦ କରିବା, ପ୍ରସନ୍ନ କରିବା, ଆତ୍ମବଳକୁ ଜାଗ୍ରତ କରିବା ଏବଂ ତାପରେ ଭଲ ପାଇକରି କାମକୁ କରିବା। ଖଲିନ୍ ଜିବ୍ରାନ୍, ଲେବାନିଜ୍ ଆମେରିକାନ୍ ଜଣେ, ସେ ଜଣେ ପଏଟ୍ ଥିଲେ, ଜଣେ ଲେଖକ ଥିଲେ, ତାଙ୍କର ପୃଥିବୀ ପ୍ରସିଦ୍ଧ ବହି 1923 ପ୍ରକାଶିତ ହେଇଥିଲା, ସେ ବହିର ନାମ ମନେ ରଖିବେ, ଦି ପ୍ରଫେଟ୍, ପୃଥିବୀକୁ ଚମତ୍କାର କଲା ଭଳି ଗୋଟେ ବହି ସେ ଲେଖିଥିଲେ, 1923 ସେ ବାହାରିଥିଲା। ସେ ଲେବାନିଜ୍ରେ ଲେବାନନ୍ରେ ଜନ୍ମ ହୋଇଥିଲେ କିନ୍ତୁ ଆମେରିକାର ସିଟିଜେନ୍ସିପ୍ ନେଇଥିଲେ, ଲେବାନିଜ୍ ଆମେରିକାନ୍ ବୋଲି ମୁଁ କହିଲି। ସେ ନିଜକୁ ଫିଲୋସଫର ବୋଲି କହୁନଥିଲେ, ପ୍ରତ୍ୟାଖ୍ୟାନ କରିଥିଲେ, କିନ୍ତୁ ସେ ଜଣେ ବଡ଼ ଦାର୍ଶନିକ ଥିଲେ। ସେ କ'ଣ କହିଲେ ଶୁଣନ୍ତୁ, ବଡ଼ ସୁନ୍ଦର କଥା ସେ କହିଛନ୍ତି, ଖଲିଲ୍ ଜିବ୍ରାନ୍ ତାଙ୍କ ନାଁ, ଖଲିଲ୍ ଜିବ୍ରାନ୍, ସେ କହିଲେ ୱାର୍କିଂ ୱିଥ୍ ଲଭ୍, ଯଦି ଭଲ ପାଇକରି କାମ ଆମେ କରିବା, ଯେକୌଣସି କାମ ହଉ, ଝାଡ଼ୁ ଦେବା ବି ହଉ, ଇଜ୍ ଲାଇକ୍ ୱିଭିଂ ଦ କ୍ଲଥ୍ ୱିଥ୍ ଥ୍ରେଡ୍ସ ଡ୍ରନ୍ ଫ୍ରମ୍ ଦ ହାର୍ଟ, ଲୁଗା ବୁଣିବା ସହିତ ସମାନ, କାମଟା ଭଲ ପାଇକରି କରିବା କାହା ସହିତ ସମାନ କହିଲେ, ଗୋଟେ ଲୁଗା ବୁଣିବା ସହିତ ସମାନ, ଯେଉଁଥିରେ ସୂତା ଆସିବ କୋଉଟା ହୃଦୟରୁ, ହୃଦୟରୁ ଟାଣିକି ସୂତା ବାହାରିବ। ଆଜି ଦି ବିଲଭେଡ୍ ୱେ ଟୁ ୱେୟାର୍ ଦ୍ୟାଟ୍ କ୍ଲଥ୍, ଯେମିତି ଆମର ପ୍ରିୟ
ଆମର ପ୍ରିୟତମ ସେ ଲୁଗାଟା ପିନ୍ଧିବେ। ମୋର ପ୍ରିୟତମଙ୍କ ପାଇଁ ମୁଁ ସେ ଲୁଗାଟା ତିଆରି କରୁଛି, ମୋର ହୃଦୟରୁ ସୂତା ବାହାର କରୁଛି। ଯଦି ଜଣେ ଭଲ ପାଇକି କାମକୁ କରିବ ଏଇଟା ହବ ତାର ଅର୍ଥ। ସୁନ୍ଦର କଥା ଏଇଟା, ଖାଲି ଦେବରାଣୀ କଥା କହିଥିଲେ। ନିଜ ଦୃଷ୍ଟି ଲକ୍ଷ୍ୟକୁ ଲକ୍ଷ୍ୟ ଆଡ଼କୁ ଲକ୍ଷ୍ୟରେ ରଖିକି ନିବେଦନ ରଖିକି କରିବା, ଗଡ଼େଇକି ରଖିବା ସେଆଡ଼କୁ, ସମସ୍ତ ଶକ୍ତି ସେଠିକି ଯିବ। ତେଲ ବୋତଲରୁ ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ଜଣେ କାଢ଼ୁଛି, ଯଦି ଟିକେ ଏପଟ ସେପଟେ ଅନେଇ ଦେଉଛି ତାହେଲେ କେତେ ବୁନ୍ଦ ଢାଳିଗଲାଣି ତଳେ, ନଷ୍ଟ ହେଇଗଲା ଶକ୍ତି। ଯେତିକି ପାଇବା କଥା ଆମେ ପାଉନୁ କାମ କଲାବେଳେ, ତା କାରଣ ହେଉଛି ଆମ ଲକ୍ଷ୍ୟ ପ୍ରତି ଆମର ଦୃଷ୍ଟି ନିବଦ୍ଧ ଆମେ କରିପାରୁନୁ। ସଭା ଶେଷକୁ ଆସିଯିବା। ମଣିଷ ହାତରେ ଗୋଟିଏ କଥା ହେଇଛି, ସେଟା ହେଉଛି କ'ଣ? କର୍ମ କରିବା। କର୍ମ କିଏ ଯା ଫଲ କି ଇଚ୍ଛା ମତ କରେ ଏ ଇନ୍ସାନ, ଯେସା କର୍ମ କରେଗା ଏସା ଫଲ ଦେଗା ଭଗବାନ। ଇଏ ଗୋଟେ ଗୀତ ଅଛି, ତାର ମୁଖଟା ମୁଁ କହିଲି, କର୍ମ କିଏ ଯା ଫଲ କି ଇଚ୍ଛା ମତ କର୍ମ। ଏ କେବେ ବି ଚିନ୍ତା କରନି, ହେ ଇନ୍ସାନ, ହେ ମଣିଷ, କର୍ମ କରିଯା, କର୍ମ କରିଯା, ଫଲ କି ଇଚ୍ଛା ମତ କର ଇନ୍ସାନ, କରନି ଫଳ ଇଚ୍ଛା କରନି। ଏଇଟା କୋଉଠୁ ଆସିଲା କହିଲେ? ଏଇଟା ଗୀତାରୁ ଆସିଲା, ଗୀତାର ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଳୋକ। ଏଇଟା ସବୁଠାରୁ ପପୁଲାର ଶ୍ଳୋକ, ଯାହାକୁ ପଚାରିଲେ ସେ କହିବେ, କର୍ମଣେ ବାଧିକାର ଅସ୍ତେ, କର୍ମଣେ ବାଧିକାର ଅସ୍ତୁ ମା ଫଳେ ସୁଗଦାଚନ, ମା କର୍ମ ଫଳ ହେତୁର ଭୁର୍ମା ତେ ସଙ୍ଗସ୍ତ ଅକର୍ମଣି। ଏଥିରେ ଚାରିଟା କଥା ରହିଛି, ଏ ଯୋଉ ପଦଟା ମୁଁ କହିଲି, ଏଥିରେ ଚାରିଟା କଥା ରହିଛି। ଗୋଟେ ହେଲା କର୍ମ କର, ଫଳ ଇଚ୍ଛା କର ନାହିଁ। ଆଉ ଗୋଟେ ହେଲା କର୍ମ ଫଳ ଉପରେ ତୁମର ଅଧିକାର ନାହିଁ, କର୍ମ ଫଳକୁ ତୁମେ ଭୋଗ କରିବା ପାଇଁ କର୍ମ ଫଳ ଆସିନାହିଁ। ତୃତୀୟ ନମ୍ବର ହେଲା କର୍ତ୍ତାପଣ, ଡୋରସିପ୍ ତୁମେ କରୁଛ ବୋଲି ଭାବୁନି। ଚତୁର୍ଥ ହେଲା ଅକର୍ତ୍ତା ବା ସରି, କର୍ମ କରିବା ବେଳକୁ ଯେତେବେଳେ ଖରାପ କାମଟା ଆସିଯାଉଛି ବା ତୁମକୁ ଲାଗୁନି, ବିରକ୍ତ ଲାଗୁଛି, ବୋରିଂ ଲାଗୁଛି, କର୍ମ ମୁଁ କରିବିନି ଆଉ କହିକି କର୍ମକୁ ଛାଡ଼ି ଦିଅନି। କେତେ ଲୋକ ଅଛନ୍ତି ନା, ଟିକେ ଭଲ ଲାଗୁନି, ଏ କାମଟା ଟିକେ କଠିନ ଲାଗୁଛି, ମୁଁ କର୍ମ କରିବିନି, ସେମିତି ନାହିଁ। ଆଟାଚମେଣ୍ଟ ତାକୁ କରନି, ଇନ୍ଆକ୍ସନ୍ ଯାହା କୁହନ୍ତି, ଇଂରାଜୀରେ ଇନ୍ଆକ୍ସନ୍ କହନ୍ତି, ଇନ୍ଆକ୍ସନ୍କୁ ଆଟାଚ୍ ହୁଅନି, ମୁଁ କାମ କରିବିନି। ଏ ଚାରିଟା କଥା ଏଥିରେ ରହିଲା। ଏଇଠି ଗୋଟେ ବଡ଼ କଥା ଆସୁଛି, ମନକୁ ପ୍ରଶ୍ନ ଆସେ ଯେ ମୁଁ ତ କର୍ମ କରିବି, ଫଳ ଆଶା କାହିଁକି ରଖିବିନି? ଦେଖନ୍ତୁ ବଡ଼ ବଡ଼ ବିଜ୍ଞାନ, ବଡ଼ ବଡ଼ ବିଦ୍ୱାନ ମାନଙ୍କର ଯୋଉ ରହିଛି ପଙ୍କ୍ତି ବିଶ୍ଳେଷଣ, ସେଇଥିରୁ ଟିକେ କଥା କହିଦେଉଛି। ଯଦି କର୍ମ ଫଳ ପାଇଁ ଆମେ ଇଚ୍ଛା ରଖିବା ତାହେଲେ କର୍ମର ସୁପିରିୟରିଟି, କର୍ମ ଫଳର କ୍ୱାଲିଟି କମିଯିବ। କାହିଁ କହିଲେ? ପ୍ରଥମ କଥା ଉତ୍ସାହ କମିଯିବ। କାହିଁକି ଉତ୍ସାହ କମିଯିବ? ତା କାରଣ ଆମର କର୍ମ ପ୍ରତି ଧ୍ୟାନ କମ୍ ରହିବ, ଫଳ ଇଚ୍ଛା ପ୍ରତି ବେଶୀ ଧ୍ୟାନ ରହିବ। ଗୋଟେ ଉଦାହରଣ ଦେଲେ ବୁଝିହେବ, ଜଣେ ଲୋକ ଯାଉଛି ଲମ୍ବା ରାସ୍ତାରେ, କେତେ ରାସ୍ତା ସେ ଅତିକ୍ରମ କଲାଣି, ଯଦି ବାରମ୍ବାର ପଛକୁ ଅନେଇକି ଯିବ, କେତେ ରାସ୍ତା ସରିଲାଣି, ତାହେଲେ ସେ ଆଗକୁ ଯିବାଟା କମିଯିବ କି ନାହିଁ? ଏକା ସାଙ୍ଗରେ ତ ଦୁଇଟା କାମ ହେଇପାରିବନି, ଯଦି ଆଗକୁ ଅନେଇକି ଚାଲିବ ତ ଚାଲିବ, ଯଦି ପଛକୁ ଅନେଇବ ତାହେଲେ ସେଠି ରହିଗଲା କିଛି ସମୟ, ସେ ଗତି ବାଧାପ୍ରାପ୍ତ ହେଲା। ତେଣୁ କାମ ପ୍ରତି ଉତ୍ସାହ କମିଯିବ, ଧ୍ୟାନ କମିଯିବ, ଯଦି ଫଳର ଇଚ୍ଛା ରହିବ। ବଡ଼ ସୁନ୍ଦର କଥା ଇଏ। ଦ୍ୱିତୀୟ କଥା ତୁଳନା, ଗୋଟେ ତୁଳନାତ୍ମକ ଭାବନା ଗୋଟେ ଆସିଯିବ, ମୁଁ ଏତିକି ସମୟ ଦେଇକି ଏତିକି କାମ କଲି, ଏତିକି ପାଠ ପଢ଼ିଲି, ଚାକିରି କଲି, କ'ଣ ପାଇଲି? ଆଉ ସେ ଲୋକଟା କ'ଣ ବହୁତ ପାଇଗଲାଣି? ସେ ତ ବହୁତ ପାଇଗଲାଣି ଆଉ ମୋଠୁ କମ୍ କରିକି। ଏଇ ଯେ ଗୋଟେ କମ୍ପାରିଜନର ଫିଲିଂ ଆସିଯିବ। ତୃତୀୟ ନମ୍ବର ହେଲା ସର୍ଟକଟକୁ ଯିବା ପାଇଁ ଇଚ୍ଛା ହେବ। ସର୍ଟକଟ୍ କହିଲେ ଯେଉଁ ବାଟ ଭଙ୍କା ଆଲୋଚନା ହୁଏ ଆମର, ଭୁଲ ରାସ୍ତାକୁ ଯିବା, ଠକିବା ଲୋକଙ୍କୁ, ସେଆଡ଼କୁ ଯିବା ପାଇଁ ଇଚ୍ଛା ହେବ, କାରଣ ମୁଁ ପାଉନି, ଏତେ ଗଲିଣି କିଛି ପାଉନି, ଏଇଟା ଗୋଟେ ଭୁଲ କଥା। ଦ୍ୱିତୀୟ ତୃତୀୟ କଥା ହେଲା କାମ କରିବା ଯେଉଁ ଖୁସି ଲାଗେ ସେଇଟା ମିଳିବନି, କାହିଁକି ନା କାମ ସହିତ ମିଶିଗଲେ ଯାଇକିରି, ଏକାକାର ହେଇଗଲେ ଯାଇକି ଆନନ୍ଦ ଲାଗିବ। ଯେଉଁଟା ଟିକେ ଆଗରୁ ଆମେ ଆଲୋଚନା କଲେ, କାମ ସହିତ ନ ମିଶିଲେ ଆମେ ଆନନ୍ଦ ପାଇବାନି। କାମଟା ବୋଝ ହୁଏ କେତେବେଳେ, ଯେତେବେଳେ କାମ ସହିତ ମିଶିପାରୁନୁ, ତଲ୍ଲୀନତା ରହୁନି। ସେଥିପାଇଁ ଯେତେ କାମ ଆମେ କରୁଛୁ, ଭୌତିକ କାମ ବି ହଉ, ସେଥିରେ ଆମେ ଖୁସି ପାଉନୁ। ଚତୁର୍ଥ ହେଲା କର୍ମ ବୀଜ ଗୋଟେ ରହିଛି, ନଷ୍ଟ ହେବନି। ଯଦି ସବୁବେଳେ ଫଳର ଇଚ୍ଛା, ଭୋଗ ଫଳ ଭୋଗ କରିବା ଇଚ୍ଛା ରହିବ, ତାହେଲେ ବାରମ୍ବାର ଆମକୁ ଜନ୍ମ ନେବା ପାଇଁ ପଡ଼ିବ। ଆମର ଯେଉଁ କର୍ମାଶୟ ଅଛି ସେଥିରେ ସେଇ କର୍ମ ବୀଜ ରହିବ, କର୍ମ ବୀଜ ନଷ୍ଟ ହେବ ନାହିଁ, କର୍ମ ବୀଜରୁ ମୁକ୍ତି ମିଳିବ ନାହିଁ। ବାରମ୍ବାର ବାରମ୍ବାର ଜନ୍ମ ପରେ ଜନ୍ମ ଆମେ ଜନ୍ମବା ଏବଂ ସେଇଠି ସେଇ କଥା ହିଁ କରୁଥିବା, ସେଇ କଥା କରୁଥିବା, ଆ ଫଳରେ କର୍ମର କ୍ୱାଲିଟି କମିଲା ଏବଂ ଆମକୁ କିଛି ମିଳିଲାନି। ତେଣୁ କୁହାଯାଇଛି ସାଇଣ୍ଟିଫିକାଲି, ଏଇଟା ପ୍ରୁଭ୍ ହେଲ ଯେ କାମ ଯେତେବେଳେ କରୁଛ, କାମର ଆନନ୍ଦ ନିଅ, ତଲି ନେଇଯାଅ, ଫଳ ପ୍ରତି ଇଚ୍ଛା ରଖନି, କାରଣ ଫଳ ତୁମ ଇଚ୍ଛା ଅନୁଯାୟୀ ମିଳିବନି। କାରଣ ଫଳ କରିବା ପାଇଁ ଖାଲି ଗୋଟିଏ ଫ୍ୟାକ୍ଟର କାମ ନୁହେଁ, ଅନେକ କଥା ରହିଛି, ଭଗବାନଙ୍କ ଇଚ୍ଛା ରହିଛି, ପରିବେଶ ରହିଛି, ଅନେକ ଲୋକଙ୍କର ସାହାଯ୍ୟ ରହିଛି, କେତେ କଥାକୁ ନେଇକି ଗୋଟେ କର୍ମର ଫଳ ମିଳିବ। ତୁମ କାମକୁ କରିଯାଅ, କର୍ମ କିଏ ଯା ଫଲ କି ଇଚ୍ଛା ମତ କର ଇନ୍ସାନ, ଯେସା କର୍ମ କରେଗା ଏସା ଫଲ ଦେଗା ଭଗବାନ। ଯଦି ଶୁଦ୍ଧପୁତ୍ର ଭାବରେ ଆମେ କର୍ମରେ ନିଜକୁ ନିୟୋଜିତ କରିକି ରଖିବା, ତଲି ନେଇକି ତାହେଲେ ଭଲ ଫଳ ମିଳିବ, ଆମକୁ ସେଟା ଆପଣ ଛୁଆ ମିଳିବ। ଆଉ କାମ କଲାବେଳେ କର୍ତ୍ତା ଆପଣଙ୍କୁ ଯେଉଁ ଅଭିମାନ ରହୁଛି, ମୁଁ କଲି କାହିଁକି ହେଲାନି, ସେଇଟାକୁ ଛାଡ଼ିବା ପାଇଁ ପଡ଼ିବ। ଏଇଟା କାହିଁକି ଅନେକ ଲୋକ ବୁଝନ୍ତିନି ଏଟାକୁ, ମୁଁ ତ କଲି ଆଉ କିଏ କଲା କି ମୋ ପାଇଁ, ମୁଁ ତ କଲି, ମୁଁ ତ କଲି କଲି। ଦେଖନ୍ତୁ ଏଇଟା ବି ବୁଝିବା ପାଇଁ ପଡ଼ିବ। ଏଇଟା ହେଲା ଏଥିପାଇଁ ଯେ ଆମର ଇନ୍ଦ୍ରିୟ ମନ ବୁଦ୍ଧି ଏଇ ତିନିଟାକୁ ନେଇକିରି ଆମେ କାମ କରୁଛେ। ଏ ଇନ୍ଦ୍ରିୟ ମନ ବୁଦ୍ଧି ତିନିଟା ଯାକ ହେଉଛନ୍ତି ଜଡ଼, ଇନର୍ଟ ମେଟେରିଆଲ ଜଡ଼। ତାକୁ ଶକ୍ତି କିଏ ଦିଏ, କାର୍ଯ୍ୟକ୍ଷମ କିଏ କରାଏ? ଭଗବାନଙ୍କର ଶକ୍ତି, ସିଏ ନଥିଲେ ଆମେ କାମ କରିପାରିବା। ମୃତ ଲୋକଟା ଶୋଇଛି, ତାର ଇନ୍ଦ୍ରିୟ ବି ଅଛି, ତାର ମନବୁଦ୍ଧି ଅଛି, କିନ୍ତୁ କିଛି ବି କାମ ଦେବନି, ଜଡ଼ ହେଇଗଲା ସେ।
ଈଶ୍ୱରଙ୍କ ଠୁ ଶକ୍ତି ମିଳିଲେ ଯାଇକି ଆମେ କରୁଛୁ, ଫେର ଆମେ କାହିଁକି ଅହଙ୍କାର କରିବା? ଗୋଟେ ଉଦାହରଣ ଦେଲେ ବୁଝିହେବ, ଗୋଟେ ଚିମୁଟାଟେ ଅଛି ରୋଷେଇ ଘରେ, ସେ ଚିମୁଟାରେ ଆମେ ସବୁ ଉଠଉଛେ, ଏପରିକି ଜଳନ୍ତା ଅଙ୍ଗାରକୁ ବି ଉଠେଇ ଦେଉଛେ, କିଛି ଅସୁବିଧା ହେଉନି। କିନ୍ତୁ ଖାଲି ଚିମୁଟା ଯଦି ପଡ଼ିକି ରହିବ, ହାତର ଶକ୍ତି ଯଦି ତାକୁ ନ ମିଳିବ, ତାହେଲେ ଆମେ ଚିମୁଟା କିଛି କାମ କରିପାରିବ? ଆମେ ସେ ଚିମୁଟା ଭଳିଆ। ଈଶ୍ୱର ହେଉଛନ୍ତି ଗୋଟିଏ ମାତ୍ର ସୂତ୍ର ଉତ୍ସ ଶକ୍ତିର, ଯେଉଁଠୁ ସବୁ ଶକ୍ତି ଆମ ପାଖକୁ ଆସୁଛି, ଆମେ ସବୁ କାମ କରୁଛୁ। ତେଣୁ କର୍ତ୍ତାପଣକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। କର୍ତ୍ତାପଣ ରଖିଲେ କାମର ଯେଉଁ ରହିଲା କ୍ୱାଲିଟି ରହିବନି, ବା ଆମର ଧ୍ୟାନ ରହିବନି, ଆମେ କିଛି କରିପାରିବାନି, ଭଲ କରି କରିପାରିବାନି। ଏଇ ଯେଉଁ କଥାଟି ମଣିଷର ହାତରେ କର୍ମ ଅଛି, ଧାଡ଼ିକୁ ବୁଝିବା ପାଇଁ ଏତିକି କଥା ଆପଣଙ୍କ ପାଖରେ ପକାଗଲା। ଲକ୍ଷ୍ୟ ପ୍ରତି ତନ୍ମୟ ରହିକି କାମ କରିବା, କାମ ତନ୍ମୟତାର ସବୁ କରିବା, ଗୁରୁଜୀ ଲେଖୁଛନ୍ତି, ଏଇଟା ଭଳିଆ ବିଶେଷତା, ଏଇଟା ଭଳିଆ ସଫଳତା, ମହାନତା ଆଉ କୌଣସି ଗୁଣ ନାହିଁ। ସେଥିପାଇଁ ଏହାକୁ ମୁଁ ଆଲୋଚନା କଲି। ଏଇ ଯେଉଁ ଗୁଣଟି ରହିଲା କ'ଣ, ମଣିଷର ମଣିଷ ପ୍ରାଣୀକୁ କେବଳ ଏଇଟା ମିଳିଛି ଯେ ତମେ କାମ କରିବ, ଫଳ ଇଚ୍ଛା ରଖିବ ନାହିଁ, ଅନ୍ୟ କୌଣସି ପ୍ରାଣୀଙ୍କ ପାଇଁ ସେ ସୁବିଧା ନାହିଁ। ଆମେ ସଚେତନତାର ସହିତ କାମ କରିବା, କିନ୍ତୁ ଫଳ ଇଚ୍ଛା କରିବାନି। ଏଇଟା ଗୋଟେ ଏମିତି ପ୍ରତିଷ୍ଠିତ ଗୁଣ, ବିଶେଷ ଗୁଣ, ସଫଳତାର ଗୁଣ, ମହାନତାର ଚିହ୍ନ, ଯେ ଏହାର ତୁଳନାରେ କୌଣସି ପ୍ରକାର ଆକର୍ଷକ ଅନ୍ୟ ଗୁଣ ତୁଚ୍ଛ ହେବ, ସେଇଟା କିଛି ତାର ମିନିଂ ନାହିଁ ବୋଲି କୁହାଯିବ। ଏଇଟା ବୁଝିବା ପାଇଁ ପଡ଼ିବ। ଅନ୍ୟ ଯେତେ ଗୁଣ ଅଛି, ସବୁ ଗୁଣ ତୁଳନାରେ ଏଇଟା ତପିଯିବ, ଏକ ନମ୍ବର ଗୁଣ ଏଇଟା ହେଇଯିବ। ସେଇଥିପାଇଁ ଏହା ପଛରେ ଯେତିକି କଥା ରହିଛି ଏବଂ କୁହାଗଲା। ତ ଆଜିର ପ୍ରାର୍ଥନା ଆମର ହେବ, ଆସନ୍ତାକାଲି ପାଇଁ ଏହା ହେବ, ଯେ ଭଗବାନ ଆମକୁ ଏତିକି ଶକ୍ତି ଦିଅନ୍ତୁ, ଆମେ ଲକ୍ଷ୍ୟ ପ୍ରତି ସଜାଗ ରହିବୁ, ଦୃଷ୍ଟି ନିବଦ୍ଧ କରିବୁ, ପ୍ରସନ୍ନ ହେଇକିରି କାମ କରିବୁ, ବୋଝ ବୋଲି ଭାବି କାମ କରିବୁ ନାହିଁ। କର୍ତ୍ତାପଣ ଯେଉଁ କହିଲେ, ଡୁଅରସିପ୍, ମୁଁ କରୁଛି, ସେ କଥାକୁ ଛାଡ଼ିବୁ, ସେ କଥାକୁ ଛାଡ଼ିବୁ, ସର୍ଟକଟ୍ ରାସ୍ତାକୁ ଆମେ ଯିବୁ ନାହିଁ। କାମ କ'ଣ ଫଳ କ'ଣ ମିଳୁଛି ମିଳୁ, କିନ୍ତୁ ମୁଁ ମୋର ଉଚିତ ରାସ୍ତା, ମର୍ଯ୍ୟାଦାର ରାସ୍ତା, ଗରିବାର ରାସ୍ତାକୁ ମୁଁ ଛାଡ଼ିବି ନାହିଁ। ଏଇଟା ହେଲା ବଡ଼ କଥା। ଆଉ ଅନ୍ୟ ସହିତ ତୁଳନା କଲେ ଏଗୁଡ଼ା ହେବ, ଯଦି ଅନ୍ୟକୁ ତୁଳନା କରିବା, ସର୍ଟକଟ୍କୁ ଯିବା ପାଇଁ ମନ ପ୍ରେରିତ ହେବ। କାମକୁ ଭଲ ପାଇକରି କାମ କରିବା, କାମର କ୍ୱାଲିଟି ବଢ଼ିବ, ଜଗତର ଉନ୍ନତି ହେବ। ଏତିକି ପ୍ରାର୍ଥନା ରହିବ ଆସନ୍ତା କାଲି ଯେଉଁ 5:15-5:30 ଆମେ ବସିବା। ଏହି ସହିତ ଆଜିର ପ୍ରାତଃକାଳୀନ ସତ୍ସଙ୍ଗ ସମାପ୍ତ ହେଲା। ଓଁ ଶାନ୍ତି।